ଭାଇ ମୋତେ ଆଜି ପୁରା ପାଗଳା କରିଦେଲେ ରାସ୍ତାରେ, ମାନେ NH ସାଇଟ୍ରେ ମୋତେ ପୁରା ସଡନ୍ କହୁଛନ୍ତି କି ମୁଁ ଗୋଟେ ମାସରେ 1.5 ଲକ୍ଷ ଟଙ୍କା ସିର୍ଫ ରେଫରେନାନ୍ କରିକି ଇନକମ୍ କରିଛି। ମାନେ ମୁଁ ନିଜେ ମଥାରେ ହାତ ଦେଲି ତାଙ୍କୁ, ଆଉ ୟୁଟ୍ୟୁବ ୱିଦର ମାନେ ଓନ୍ଲି ଫେସବୁକ୍ରେ ପ୍ରମୋସନ୍ କରିକି ମୋରି ଆଖି ଆଗରେ ପିଲା ଗୋଟେ ବର୍ଷ କାମ କରିକି 6-7 ଲକ୍ଷ ଟଙ୍କା ଛାପିଛନ୍ତି। ମାନେ ତାସ୍ ଖେଳୁଥିବା ପିଲା, ମନ୍ଦିର ସାମ୍ନାରେ ତାସ୍ ଖେଳୁଥିବା ପିଲା 6-7 ଲକ୍ଷ ଟଙ୍କା ଗୋଟେ ବର୍ଷରେ ଛାପିଛନ୍ତି। ସେଇ ପିଲା ତାପରେ ରେଫରେନାନ୍ ବନ୍ଦ କରିକି ଏବେ ସେଇ ପଇସାରେ ଭଲ ବିଜନେସ୍ କରିକି ବସୁଛନ୍ତି। ଏବେ ଭଲ ବିଜନେସ୍ ହେଉଛି ଗାଇଜ୍, ମୁଁ ନିଜେ ଜାଣିନଥିଲି କି ମୋ ଭିଡ଼ିଓ ଦେଖିଲା ପରେ 5paisa କମ୍ପାନୀରେ ଏତେ ପିଲା କାମ କରୁଛନ୍ତି, ଏତେ ପିଲା ରେଫରେନାନ୍ କରିକି ଇନକମ୍ କରୁଛନ୍ତି। ଆଉ ଏବେ ମୋର ପୁରା ମେସେଜ୍ ବକ୍ସ ଫୁଲ୍ ହେଇଯାଇଛି କି 5paisa କମ୍ପାନୀ ରେଫରେନାନ୍ ବନ୍ଦ କରିଦେଲା କି ଆଉ ପଇସା କ'ଣ ପାଇଁ ଆସୁନି, ବ୍ଲା ବ୍ଲା ଏମିତି ବହୁତ ସାରା ମେସେଜ୍ ଆସିଛି। ଏଉଠୁ ମୁଁ ଜାଣିବାକୁ ପାଇଲି କି 5paisa କମ୍ପାନୀରେ କେତେ ପିଲା କାମ କରୁଥିଲେ, କେତେ ସାରା ଇନକମ୍ କରୁଥିଲେ। ତା ସହିତ ମୁଁ ଆଉ ଗୋଟେ ଜିନିଷ କହିବି, ଯେଉଁଟାକି ମୁଁ ଅଲରେଡ଼ି ଭିଡ଼ିଓ ବନେଇଥିଲି ଫ୍ରି ସପିଙ୍ଗ ଉପରେ ମେଡିବଡ଼ି ଆପ୍ର। ସୋ ବହୁତ ପିଲା ଇନକମ୍ କରିଛନ୍ତି ଆଣ୍ଡ ଯେଉଁମାନେ ଇନକମ୍ କରିପାରୁନାହାନ୍ତି ଭାବୁଛନ୍ତି ହେଉନି ବୋଲି, ତାଙ୍କୁ କିଛି ଦେଖେଇବି ଆଣ୍ଡ ଶିଖେଇବି କିଛି। ମୁଁ ଆଜି ଜାଣିବାକୁ ପାଇଲି କି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି କାମ କରୁଛନ୍ତି, ମାନେ କେଉଁ ସବ୍ରୋକର୍ ଅଣ୍ଡର୍ରେ କାମ କରୁଛନ୍ତି, ତାଙ୍କୁ ଠିକ୍ଠାକ୍ ପଇସା ମିଳୁନି। ଏମିତି ବହୁତ ସାରା ମେସେଜ୍ କରୁଛନ୍ତି ପିଲା କି ଆମକୁ ପଇସା ଠିକ୍ଠାକ୍ ମିଳୁନି, ଆମେ ଆପଣଙ୍କ ସହିତ କାମ କରିବୁ। ଆଣ୍ଡ ଆଉ ଜଣେ ଭାଇ ମୋତେ ଆଜି ପୁରା ପାଗଳା କରିଦେଲେ ରାସ୍ତାରେ, ମାନେ NH ସାଇଟ୍ରେ ମୋତେ ପୁରା ସଡନ୍ କହୁଛନ୍ତି କି ମୁଁ ଗୋଟେ ମାସରେ 1.5 ଲକ୍ଷ ଟଙ୍କା ସିର୍ଫ ରେଫରେନାନ୍ କରିକି ଇନକମ୍ କରିଛି। ମାନେ ମୁଁ ନିଜେ ମଥାରେ ହାତ ଦେଲି ତାଙ୍କୁ, ମାନେ ମୁଁ କହିଲି ଭାଇ ମୁଣ୍ଡିଆ ମାରିବି, ମୁଁ ନିଜେ ଏତେ ଇନକମ୍ କରିନି ଏତେ ରେଫରେନାନ୍ କରିକି 1.5 ଲକ୍ଷ ମାସକୁ। ସୋ ତମେ ଗୋଟେ ମାସରେ ୱିଦାଉଟ୍ ୟୁଟ୍ୟୁବ ୱିଦର ମାନେ ଓନ୍ଲି ଫେସବୁକ୍ରେ ପ୍ରମୋସନ୍ କରିକି 1.5 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ମାନେ ନିଜେ କହିଲି କି ଭାଇ ପ୍ରୁଫ୍ ସହିତ ମୋତେ ଦେଖା, ମୋତେ ଟ୍ରଷ୍ଟ ହେଉନି। ସେ କହିଲେ ସେମିତି ତ ପ୍ରୁଫ୍ ନାହିଁ ମୋ ପାଖରେ, ବଟ୍ ଆକାଉଣ୍ଟ ତୁମକୁ ଟ୍ରାନ୍ଜାକ୍ସନ୍ ଦେଖେଇ ଦେଉଛି। ସେ ଟ୍ରାନ୍ଜାକ୍ସନ୍ ମୋତେ ପୁରା ଦେଖେଇଲେ 1.5 ଲକ୍ଷ ଟଙ୍କା। ମୁଁ ଭାବିଛି ସେ ମୋ ଘର ପାଖାପାଖି ରହୁଛନ୍ତି, ସୋ ମୁଁ ପ୍ଲାନ୍ କରିଛି ତାଙ୍କୁ ବି ଦିନେ ଡାକିକି ଭିଡ଼ିଓ ଗୋଟେ ବନେଇବି। ସେଥିରୁ ଆପଣମାନଙ୍କୁ ବି ଟିକେ ଆଇଡ଼ିଆ ଆସିଯିବ କି ଏମିତି ନୁହେଁ କି ଆମେ ରେଫରେନ୍ ଆଣିଲୁ ଇନକମ୍ କରିପାରିବାନି, ରେଫରେନ୍ ଆଣିଲୁ ବି ଆମେ ମାସକୁ 50-60 ହଜାର ଟଙ୍କା ଆରାମସେ ଇନକମ୍ କରିପାରିବା। ଆଣ୍ଡ ମୁଁ ତ ଆଜି କନଫର୍ମ ହୋଇଗଲି କି ପିଲାମାନେ ରେଫରେନ୍ ଆଣ କରିକି ଢେର ସାରା ଇନକମ୍ କରିଛନ୍ତି। ମୁଁ ବାସ୍ ଖାଲି କହୁଥିଲି କି ଏମିତି କର ସେମିତି କର ଭିଡ଼ିଓରେ ବୁଝାଉଥିଲି, ବଟ୍ ଆଜି କନଫର୍ମ ହେଲେ କି ପିଲାମାନେ ବି ଫେସବୁକ୍ରେ ପ୍ରମୋସନ୍ କରିକି ଏତେ ସାରା ଇନକମ୍ କରିଛନ୍ତି। ରେଫରେନ୍ ଆଣ କରିବା ପାଇଁ ଖାଲି 5paisa ନୁହେଁ, ଏମିତି ବହୁତ ସାରା ଡିମେଟ୍ ଆକାଉଣ୍ଟ ଅଛି, ବଟ୍ ତା ଭିତରୁ ମୁଁ 4-5ଟି ଜେନ୍ୟୁନ୍ ଡିମେଟ୍ ଆକାଉଣ୍ଟରେ କାମ କରୁଛି। ଗାଇଜ୍ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଆପଣଙ୍କୁ ଢେର ସାରା ଆଇଡ଼ିଆ ମିଳିବ। ସୋ ଗାଇଜ୍ ଫାର୍ଷ୍ଟ ଆମେ କଥା ହେବା 5paisa ଆପ୍ କଥା। ଏବେ ରେଫରେନ୍ ଆଣିଲେ କମ୍ପାନୀ ଲିମିଟେସନ୍ କରିଦେଇଛି, ଆପଣ ମ୍ୟାକ୍ସିମମ୍ 10 ଜଣଙ୍କୁ ହିଁ ରେଫର୍ କରିପାରିବେ, ଅଧିକା ଯଦି କରୁଛନ୍ତି ଆପଣଙ୍କୁ ସେ ରେଫରାଲ୍ ବେନିଫିଟ୍ ଆସିବନି। ପର ରେଫର୍ କେତେ ଟଙ୍କା ମିଳିବ, କେମିତି ଆମେ 5paisa ଜଏନ୍ କରିବା, କାମ କରିବା, ଆଣ୍ଡ ପେ ଆଉଟ୍ ପ୍ରୁଫ୍ ସବୁର ଭିଡ଼ିଓ ଅଲରେଡ଼ି ଅଛି, ଡେସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ଯାଇକି ଚେକ୍ କରିପାରିବେ, ଭିଡ଼ିଓ ଦେଖିପାରିବେ। ସେମ୍ ଜିନିଷ ମୁଁ ଆଉ ଥରେ କହିକି ଆପଣଙ୍କର ଟାଇମ୍ ୱେଷ୍ଟ କରିବିନି। ଆଉ ଗୋଟେ ସିକ୍ରେଟ୍ କଥା, ଯଦି ଆପଣ ଚାହୁଁଛନ୍ତି ଅନଲିମିଟେଡ୍ ରେଫରେନ୍ ଆଣ କରିକି ଇନକମ୍ କରିବା ପାଇଁ, ତାର ବି ରାସ୍ତା ଅଛି, ଭିଡ଼ିଓ ଲାଷ୍ଟକୁ ମୁଁ କହିବି କ'ଣ କରିବାକୁ ପଡ଼ିବ। ସୋ ଗାଇଜ୍ ଏବେ ଆମେ କଥା ହେବା, କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ପକେଇଥିଲି ମେଡିବଡ଼ି ଉପରେ, ଆପଣ କେମିତି ଫ୍ରିରେ ସପିଂ କରିପାରିବେ। ବହୁତ ପିଲା ଅଛନ୍ତି ସପିଂ କରୁଛନ୍ତି, ବହୁତ ପିଲା, ଆଣ୍ଡ ଯେଉଁମାନେ ସପିଂ କରିନାହାନ୍ତି ମାନେ ଇଗ୍ନୋର କଲେ କି ମାତ୍ର ରେଫରେନ୍ ଆଣ କରିକି 25 ଟଙ୍କା ଲେଖା ମିଳିବ, ଆମେ କେମିତି କେତେ ଟଙ୍କା କରିପାରିବା ଏଥିରେ, ଏଇଟା ଭାବିଛନ୍ତି ନା। ମୁଁ ଆପଣଙ୍କୁ ଦେଖୁଛି, ଆପଣ କ'ଣ କଲେ ଭିଡ଼ିଓ ଦେଖିଲେ ବଟ୍ ତ କାମରେ ଲଗେଇଲେନି, ସେଇ ଜାଗାରେ ମୁଁ କ'ଣ କଲି ବା ଯେଉଁମାନେ ଇନକମ୍ କରିଛନ୍ତି ସେମାନେ କ'ଣ କଲେ, ମୁଁ ମୋ କଥା କହିବି। ସବୁଦିନ ରାତିରେ ଶୋଇବା ବିଫୋର୍ ଗୋଟେ ଭଲ ପୋଷ୍ଟ ଗୋଟେ ଡିଜାଇନ୍ କରିବି ବ୍ୟାନର୍ଟେ ପିକ୍ସେଲ ଲାବ୍ରେ, ସେ ମେଡିବଡ଼ିର ସବୁ ଫେସିଲିଟି ଲେଖିବି, ପୁରା ମୁଁ ଡିଟେଲ୍ସ ମେନ୍ସନ୍ କରିବି କ'ଣ କ'ଣ ଫେସିଲିଟି ଅଛି, ସେ କରିକି ତାକୁ ପୋଷ୍ଟ କରେ, ସବୁ ଗ୍ରୁପ୍ରେ ପୋଷ୍ଟ କରିବି। ମୁଁ ଏବେ ଆପଣଙ୍କୁ ଦେଖୁଛି ସେଇ ମାତ୍ର 25 ଟଙ୍କା ଲେଖା ଯେଉଁ ରେଫରେନାନ୍ ସେଥିରୁ ମୁଁ କେତେ ଇନକମ୍ କରୁଛି, ଆପଣ ସାଇଡ଼୍ରେ ଦେଖିପାରୁଥିବେ ୱାଲେଟ୍ରେ ଏବେ ଅଛି 3793 ଟଙ୍କା। 25 ଟଙ୍କା ଲେଖା ରେଫରେନାନ୍ ଅଛି କେତେ ୱାଲେଟ୍ରେ, 3793 ଟଙ୍କା। କେତେ ଅର୍ଡ଼ର କରିସାରିଛି ଦେଖନ୍ତୁ, ଦେଖନ୍ତୁ ଫାର୍ଷ୍ଟ ମୁଁ ଅର୍ଡ଼ର କରିଥିଲି 465 ଟଙ୍କା, ତାପରେ ଅର୍ଡ଼ର କଲି 529, ତାପରେ ଅର୍ଡ଼ର କଲି 359, ଦେନ୍ 830 ଟଙ୍କା, ଦେନ୍ 1062 ଟଙ୍କା, 1475 ଟଙ୍କା, ପୁଣି ଏବେ ଅର୍ଡ଼ର କରିଛି ମୁଁ 1469 ଟଙ୍କା। ମାନେ ସବୁ ନା ଫ୍ରି, ସେଇ ରେଫରେନାନ୍ ପଇସାରୁ ଯାହା ବି ଆସୁଛି ସେଇ ପଇସାରୁ ମୁଁ ଅର୍ଡ଼ର କରୁଛି। ଏବେ ବି ୱାଲେଟ୍ରେ ଆହୁରି ଅଛି 3793 ଟଙ୍କା, ଯେଉଁ ପଇସାରେ ମୁଁ ଆହୁରି ଅର୍ଡ଼ର କରିପାରିବି। ଯେହେତୁ ଏଠି ମ୍ୟାକ୍ସିମମ୍ 10,000 ଟଙ୍କା ପର୍ଯ୍ୟନ୍ତ ହିଁ ଆପଣ ରେଫରେନାନ୍ରୁ ଇନକମ୍ କରିପାରିବେ, ୱାଲେଟ୍ରେ 10,000 ଟଙ୍କା ମୋର ଫୁଲ୍ ହେଇଯାଇଛି, ସେଥିପାଇଁ ମୁଁ ଆଉ ଗୋଟେ ଆକାଉଣ୍ଟ ଓପନ୍ କରିକି ସେ ଆକାଉଣ୍ଟରୁ ପୁଣି ରେଫରେନାନ୍ ଷ୍ଟାର୍ଟ କଲିଣି। 25 ଟଙ୍କା କମ୍ ନୁହେଁ, ଆମେ କେତେ କାମ କରିପାରିବା ତା ଉପରେ ଡିପେଣ୍ଡ କରେ। ସେ ଭାଇ ଯେତେବେଳେ ମୁଁ ଆଜି କହିଲି କି ମୁଁ ରେଫରେନାନ୍ କରିକି 1.5 ଲକ୍ଷ ଟଙ୍କା କମେଇଛି, ମୁଁ ଫାର୍ଷ୍ଟ ତ ସକ୍ ହେଇଗଲି, ପୁଣି ଭାବିଲି ନାଇଁ ଯଦି 25 ଟଙ୍କା ଲେଖା ମାତ୍ର ରେଫରେନ୍ ଆଣିଲୁ, ମୁଁ ଫେସବୁକ୍ରେ ଆଡ଼ଭର୍ଟାଇଜମେଣ୍ଟ କରିକି ଯଦି ମୁଁ 10,000 ଟଙ୍କା ଇନକମ୍ କରିସାରିକି ପୁଣି 2,500 ଭଳି ଇନକମ୍ କରିସାରିଲିଣି, ତାହେଲେ ଏଠି ତ ସେ ଡିମେଟ୍ ଆକାଉଣ୍ଟରେ କାମ କରୁଥିଲେ। ଆଉ ଡିମେଟ୍ ଆକାଉଣ୍ଟ ତ ମାନେ 3-4 ଡିମେଟ୍ ଆକାଉଣ୍ଟ ଯଦି ଆମେ ଜଣକୁ ରେଫର୍ କରିବା, ଦେନ୍ 700-800 ଟଙ୍କା ଇନକମ୍ କରିବା। 5paisa, ଏଞ୍ଜେଲ୍ 1, ଆଇସି, ଏମିତି ବହୁତ ସାରା ଡିମେଟ୍ ଆକାଉଣ୍ଟ ଅଛି, ଯଦି ଆପଣ ଗୋଟେ ଲୋକକୁ ରେଫର୍ କରନ୍ତି 700-800 ଟଙ୍କା ଆରାମସେ ଇନକମ୍ କରିବେ। ସୋ ସେ ତ ଦିନକୁ 4-5 ଛୋଟ ଲୋକଙ୍କୁ ରେଫର୍ କରୁଥିବେ, ତାହେଲେ କାହିଁକି ନ ହେବ। ଫେସବୁକ୍ ମୁଁ ଆପଣଙ୍କୁ ବହୁତ ଥର କହିଛି, ଆପଣ ଯଦି ସାଙ୍ଗକୁ ରେଫର୍ କରିବା କଥା ଭାବୁଛନ୍ତି, କେଉଁ ମାଉସୀ ଝିଅ କି ପିଉସୀ ଝିଅଙ୍କୁ ରେଫର୍ କରିକି କରିଦେବେ, ତାହେଲେ ହେଇପାରିବନି।
ଏଇଟା ହେଉଛି ଆପଣଙ୍କୁ ଇନକମ୍ କରିବାର ଅଛି, ବିଜନେସ୍ କରିବାର ଅଛି, ରେଫରେନ୍ ଆଣିଲ ବିଜନେସ୍ କରିବାର ଅଛି, ଆପଣଙ୍କୁ ସମୁଦ୍ରକୁ ଡେଇଁବାକୁ ପଡ଼ିବ। ସମୁଦ୍ର ହେଉଛି ଫେସବୁକ୍, ଫେସବୁକ୍ ଇନଷ୍ଟାଗ୍ରାମ ହେଉଛି ସମୁଦ୍ର ଭଳି, କେବେ ବି ଲିଡ୍ସ ସରିବନି ଆପଣଙ୍କୁ। ବାସ୍ ମାଛ ସମୁଦ୍ରରୁ ମାଛ ଧରିଲା ଭଳି ଆପଣଙ୍କୁ ଖାଲି ଧରିବାକୁ ପଡ଼ିବ, ବାସ୍ ଚାରା ପକାଅ ମାଛ ଆପେ ଆପେ ଆସିବେ। ମାନେ ବାସ୍ ଥିଙ୍କିଙ୍ଗ ଚେଞ୍ଜ କରନ୍ତୁ। ଆପଣ କ'ଣ ଭାବୁଛନ୍ତି, ବାସ୍ ରେଫର କରିଦେଲେ 100 ଟଙ୍କା ମିଳୁଛି, ତୋର 50 ମୋର 50 ଗୁଲୁଗୁଲା ଖାଇଦେବା, ଆକୁ ହିଁ ଆକ୍ଚୁଆଲ ରେଫରେନାନ୍ କୁହାଯାଏ। ବଟ୍ ରେଫରେନାନ୍କୁ ଯିଏ ବିଜନେସ୍ କରିବ ନା, ସେ ଡେଲି 5,000, 6,000, 7,000, 8,000 ଉଠାଇ ପାରିବ। କିଛି ଲିମିଟ୍ ନାହିଁ, ଯେତେ ଟାଇମ୍ କାମ କରିବ ସେତେ ଉଠାଇ ପାରିବ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ପୋଖରୀରେ ମାଛ ଧରିବା ଆଉ ସମୁଦ୍ରରେ ମାଛ ଧରିବା। ପୋଖରୀରେ ମାନେ ଆପଣଙ୍କର ସାଙ୍ଗସାଥି ବା ମାଉସୀ ପିଉସୀ ଝିଅ ବନ୍ଧୁବାନ୍ଧବ ଭିତରେ ଯେତିକି ରହିଲେ, ସେମାନଙ୍କର ଖୋଲିଦେଲେ ସରିଗଲା ମାଛ, ଆପଣ ଯେତେବେଳେ ଧରିଦେବେ ପୋଖରୀରୁ ପାଣି ଶୁଖାଇକି ସରିଗଲା ମାଛ, ଆଉ ପାରିବେନି। ବଟ୍ ଆପଣଙ୍କୁ ବିଜନେସ୍ କରିବାର ଅଛି, କଣ୍ଟିନ୍ୟୁ ଇନକମ୍ କରିବାର ଅଛି, ତାହେଲେ ଆପଣଙ୍କୁ ସମୁଦ୍ରରେ ମାଛ ଧରିବା ଶିଖିବାକୁ ପଡ଼ିବ। ହୁଏ ତ ଷ୍ଟାର୍ଟିଂରୁ କମ୍ ଇନକମ୍ ହୋଇପାରେ, ବଟ୍ ଆପଣଙ୍କୁ ଶିଖିବାକୁ ପଡ଼ିବ, ତାହେଲେ ଯାଇକି ଆପଣ କଣ୍ଟିନ୍ୟୁ ବରାବର ଇନକମ୍ କରିପାରିବେ, ବିଜନେସ୍ କରିପାରିବେ, ରେଫରେନ୍ ଆନ୍ଲୋ ବିଜନେସ୍ କରିପାରିବେ। କୌଣସି ଜିନିଷକୁ ନା ଛୋଟ ଭାବନ୍ତୁନି, ଆପଣ ଏଇଟା ଭାବିଥାଇପାରନ୍ତି କି ରେଫରେନ୍ ଆନ୍ କଲେ ଆଜି କରିଦେବା କାଲି କରିଦେବା, କ'ଣ ଏଇଟା ପର୍ମାନେଣ୍ଟ ଇନକମ୍ ଆମକୁ ଦେବ? ମୁଁ ବି କହୁନି ଆପଣଙ୍କୁ ଏଇଟା ପର୍ମାନେଣ୍ଟ ଦେବ କି ଆପଣ ଏଇଟା ପର୍ମାନେଣ୍ଟ କରନ୍ତୁ। ଯଦି ଆପଣ ଏବେ ଘରେ ବସି, ମୋର ଆଖି ଆଗରେ ପିଲା ଗୋଟେ ବର୍ଷ କାମ କରିକି 6-7 ଲକ୍ଷ ଟଙ୍କା ଛାପିଛନ୍ତି, ମାନେ ତାସ୍ ଖେଳୁଥିବା ପିଲା, ମନ୍ଦିର ସାମ୍ନାରେ ତାସ୍ ଖେଳୁଥିବା ପିଲା 6-7 ଲକ୍ଷ ଟଙ୍କା ଗୋଟେ ବର୍ଷରେ ଛାପିଛନ୍ତି, ସେଇ ପିଲା ତାପରେ ରେଫରେନ୍ ଆନ୍ ବନ୍ଦ କରିକି ଏବେ ଦୋକାନ, ସେଇ ପଇସାରେ ଦୋକାନ କରିକି ଭଲ ବିଜନେସ୍ କରିକି ବସୁଛନ୍ତି, ଏବେ ଭଲ ବିଜନେସ୍ ହେଉଛି। ସେ ଯଦି ରେଫରେନ୍ ଆନ୍ ନ କରିଥାନ୍ତା କ'ଣ କରିଥାନ୍ତା? କେଉଁଠି 5-6 ହଜାର ଯାଇକି ଜବ୍ କରିଥାନ୍ତା? ସେ ରେଫରେନ୍ ଆନ୍ ବର୍ଷଟେ କରିଥିଲା ବୋଲି ଯେଉଁ ଧନାଧନ ପଇସା ଉଠାଇଦେଲା ଗୋଟେ ବର୍ଷରେ, ସେଇ ପଇସାରେ ଯାଇକି ସେ ବିଜନେସ୍ କରିଦେଲା। ସୋ ମୁଁ ବି କହୁନି କି ପର୍ମାନେଣ୍ଟ କରନ୍ତୁ, ଭଲ କମ୍ପାନୀ ବିଷୟରେ କହୁଛି ଯେଉଁଥିରୁ ମୁଁ ନିଜେ ଇନକମ୍ କରୁଛି, ନିଜେ ଫିଲ୍ କରୁଛି, ନିଜେ ଆଖି ଆଗରେ ପିଲାଙ୍କୁ ଦେଖିଛି ଇନକମ୍ କରିବାର, ସେଗୁଡ଼ାକ ଆପଣଙ୍କୁ ଦେଖାଉଛି। ସୋ ଆପଣ ଚାହିଁଲେ ଏଇସବୁରୁ ରେଫରେନ୍ ଆନ୍ କରିକି ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ଯେଉଁମାନେ ରେଫରେନ୍ ଆନ୍ କରିକି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଓନ୍ଲି ରେଫରେନ୍ ଆନ୍ କଥା କହୁଛି, ବାକି ପିଲାଙ୍କ ପାଇଁ ନୁହଁ, ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ରେଫରେନ୍ ଆନ୍କୁ ବି ବିଜନେସ୍ କରିବାର, ଇନକମ୍ କରିବାର, ସେମାନେ ଡେସ୍କ୍ରିପ୍ସନ୍ରେ ଅଛି। ଯେଉଁମାନେ କରୁଛନ୍ତି ବି ଅଲରେଡ଼ି, ଯେଉଁମାନେ ଅଲରେଡ଼ି ବି କରୁଛନ୍ତି ରେଫରେନ୍ ଆନ୍ ବା ଭଲ ପଇସା ପାଉନାହାନ୍ତି, କିଏ ଦେଉନି ପଇସା ଠକି ଦେଉଛି, ସେମାନଙ୍କ ପାଇଁ କହୁଛି, ବା ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ଆଗକୁ କରିବାର, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଗୁଗୁଲ୍ ଫର୍ମ ଅଛି, ସେ ଫର୍ମକୁ ଅନ୍ କରନ୍ତୁ। ଆପଣଙ୍କର ନାଁ, ଯାହା ଯାହା ମାଗିଛି, ମୋବାଇଲ୍ ନମ୍ବର, ମେଲ୍ ଆଇଡ଼ି, ଆପଣଙ୍କର ଡିଟେଲ୍ସ ଦିଅନ୍ତୁ, ଯାହା ଯାହା ମାଗିଛି ଫିଲ୍ଅପ୍ କରନ୍ତୁ, ସବମିଟ୍ କରନ୍ତୁ ଫର୍ମକୁ, ଆମ ତରଫରୁ ଫ୍ରେଣ୍ଡସ୍ ତରଫରୁ ଆପଣଙ୍କୁ କଲ୍ ଯିବ। ଦେନ୍ ଆପଣ ଯେଉଁ ଆପ୍ରୁ ରେଫରେନ୍ ଆନ୍ କରି ଇନକମ୍ କରିବା ପାଇଁ ଚାହୁଁଥିବେ, ଆପଣଙ୍କୁ ପୁରା ସହଯୋଗ କରାଯିବ, ଆପଣ ଇନକମ୍ କରିପାରିବେ। ଆଉ ଗୋଟେ କଥା, 5 ପଇସାରେ କେମିତି ଅନଲିମିଟେଡ୍ ରେଫରେନ୍ ଆନ୍ କରିବେ, ଏଇଟା ସିକ୍ରେଟ୍, ଏଇଟା ଭିଡ଼ିଓରେ କହିହେବନି। ଡେସ୍କ୍ରିପ୍ସନ୍ରେ ଯେଉଁ ଗୁଗୁଲ୍ ଫର୍ମ ଅଛି, ସବମିଟ୍ କରିଦିଅନ୍ତୁ, ଆପଣଙ୍କୁ ବି କହିଦିଆଯିବ। ଗାଇଜ୍, ଆଶା କରୁଛି ଆଜିର ଭିଡ଼ିଓ ବାସ୍ ଆପଣଙ୍କୁ ଏତିକି ଟିକେ ମୋଟିଭେଟ୍ କରିଥିବ। ଯଦି ଆପଣ ଘରେ ବସିଛନ୍ତି, ବସନ୍ତୁନି, ଇନକମ୍ ଷ୍ଟାର୍ଟ କରନ୍ତୁ, ବାସ୍ ଷ୍ଟାର୍ଟ କରନ୍ତୁ। ବହୁତ ସାରା ଭିଡ଼ିଓ ଅଛି, ପ୍ରିଭିୟସ୍ ଭିଡ଼ିଓ ଚେକ୍ କରନ୍ତୁ, ଦେଖନ୍ତୁ, ଆଜିଠୁ ଅର୍ଣ୍ଣିଂ ଷ୍ଟାର୍ଟ କରନ୍ତୁ। ସୋ ଗାଇଜ୍, ପୁଣି ଦେଖାହେବ ଆମେ ନେକ୍ସଟ ଭିଡ଼ିଓରେ। ବାଏ।